ବାପା ତ ଏମିତି ମୂଲ ଲାଗିଲେ ଆମେ ଖାଉ, ତାପରେ ଯଦି କିଛି ସାହାଯ୍ୟ କରିବେ ମୋ ଭଉଣୀ ତ ଭଲ ହେଇଯିବ। କ୍ୟାନ୍ସର ପାଇଁ ସ୍ୱାମୀ କଲା ପର ଭଲ କର। ରୋଗ ଶଯ୍ୟାରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛି ଅସହାୟ ସସ୍ମିତା। ଯୌବନରେ ଯେତେବେଳେ ଚଳଚଞ୍ଚଳ ରହିବା କଥା ସେ ପାଦ ଆଜି ନିସ୍ତେଜ। କର୍କଟର କାୟା କବଳିତ କରିଛି ଅସହାୟ ସସ୍ମିତାକୁ। କଟକ ଜିଲ୍ଲା ପାଟିଳି ଗାଁର ସସ୍ମିତା କାଠୁଆ। କିଛି ବର୍ଷ ତଳେ ସସ୍ମିତାଙ୍କ ବାହାଘର ହୋଇଥିଲା। ପତିଙ୍କ ସହ ବେଶ ଖୁସିରେ ଥିଲେ ସସ୍ମିତା, ହେଲେ ହଠାତ୍ ମାଡ଼ି ବସିଲା ରୋଗର କଳା ବାଦଲ। ପତ୍ନୀ କ୍ୟାନ୍ସରରେ ପୀଡ଼ିତ ହେବା ପରେ ସ୍ୱାମୀ ମଧ୍ୟ ଅଧା ବାଟରେ ହାତ ଛାଡ଼ିଦେଲା। ଏବେ କ୍ୟାନ୍ସର ଯନ୍ତ୍ରଣା ସହ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି ସସ୍ମିତା। ଅପରେସନ ପାଇଁ ବି ତାଙ୍କର କିଛି ଡକୁମେଣ୍ଟ ବି ତ ନଥିଲା। ତାଙ୍କୁ ଡାକିଲୁ ଅପରେସନ, ଆମେ ଗୋଟେ ମାସ ରହିଲୁ ମେଡିକାଲରେ, ସେ ଟିକେ ବି ଆସିଲେନି କି ଅପରେସନ ପାଇଁ। ସେ ନିଜେ ବି ଫୋନ କରି ଡାକିଲେ ସେ ଆସିଲେନି, ଆମେ ବି କହିଲୁ ସେମାନେ ଜମା ବି ଆସିଲେନି। ଆଉ ତାପରେ ଯଦି ବି ନେଲେ ଆଉ ମୁଁ ଘରେ ପୁରେଇଲେନି, 15 ଦିନ ତ ଖାଇବାକୁ ଦେଲେନି। ଭଗବାନଙ୍କ ଦୟାରୁ ଆଉ ସରକାରଙ୍କ ସାହାଯ୍ୟରେ ଯଦି କିଛି ମିଳେ ତ ଆମେ ଉପକୃତ ହେବୁ। ସିଏ ଅଭାବସନୀୟ ଲୋକ, ମାନେ ଗାଈ ଦୁଇଟା ରଖିକିରି, ଗୋଟେ ଗାଈଟେ ରଖିକିରି ସେ ସେଇଥିରେ ତା କୁଟୁମ୍ବ ପୋଷେ, 4-5ଟା ଝିଅ ତାର। ସିଏ ଯାହା ହଉ ଭଲ ମନ୍ଦ ଦୁଃଖ ସୁଖେ ବାହା ତୋଳା କରିଥିଲା, ଶାଶୁଘର ଲୋକ ତାକୁ ରଖିଲେନି, ରୋଗରେ ଶଯ୍ୟାରେ ସେ ପଡ଼ିଛି, ମରଣ ସହିତ ସଂଗ୍ରାମ କରୁଛି। ସାହାଯ୍ୟ କରିବା କଥା ଆମେ କରୁଛୁ ଆଉ, କେଉଁ ସହଯୋଗ ବ୍ୟକ୍ତି କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଯଦି କିଛି ସାହାଯ୍ୟ କରନ୍ତେ ତାକୁ, ସିଏ କିଛି ଉପକୃତ ହେଇପାରନ୍ତା। ସସ୍ମିତାଙ୍କ ବାପା ସୁରେନ୍ଦ୍ର କାଠୁଆ ଜଣେ ଦିନ ମଜୁରିଆ, ଜମିବାଡ଼ି କହିଲେ କିଛି ନାହିଁ। ମୂଲ ଲାଗି ଯାହା ମିଳେ ସେଥିରେ ଚଳେ କାଠୁଆଙ୍କ 7 ପ୍ରାଣୀ କୁଟୁମ୍ବ। ଯାହା ଯେମିତି ସଞ୍ଚୟ କରିଥିଲେ, ସସ୍ମିତାଙ୍କ ଚିକିତ୍ସା ପାଇଁ ସବୁ ସରିଗଲାଣି। ଏବେ ଅର୍ଥ ଅଭାବରୁ ହୋଇପାରୁନି ସସ୍ମିତାଙ୍କ ଚିକିତ୍ସା। ଏ ଯେଉଁ ଏଇଟାକୁ ନଉନି ଆଉ, ଛାଡ଼ିଦେଲା ଛାଡ଼ିଦେଲା, କ୍ୟାନ୍ସର ଛାଡ଼ିଦେଲା। ଆଉ ପଚାରୁନି ନା, ପଇସା ପତ୍ର ଦେଉନି, ପଇସା ତ କିଛି ନାହିଁ, ସେମିତି ଅସୁବିଧାରେ ଚଳିଛି ଆଉ କ'ଣ କରିବି। ପଇସା ପତ୍ର ପାଖରେ ନାହିଁ, କ'ଣ ପଇସା ଆଣିବି, କ'ଣ କରିବି, ଝିଅ ପଡ଼ିଛି ସେମିତି। ତାଙ୍କର ଝିଅ 5ଟି ଆଉ ପୁଅ ନାହିଁ, ଗ୍ରାମବାସୀ ଅଗୁରା ସବୁ ମିଶିକରି ଯାହା ସାହାଯ୍ୟ କରି ଯାହା ଆପଣ ତ ଦେଖୁଛନ୍ତି ଆଉ, ଜମା ପଇସା କିଛି ନାହିଁ। ଆଉ ଏମିତି ଯଦି ଆମେ ଅନୁରୋଧ କରୁଛୁ, ଯଦି କୌଣସି ଉପାୟରେ କିଛି ପଇସା ମିଳନ୍ତା ତାହେଲେ ସିଏ ଯଦି ଚିକିତ୍ସିତ ହୁଅନ୍ତା ତାହେଲେ ଉପକୃତ ହୁଅନ୍ତା ବା ଭଲ ହେଇଯାଆନ୍ତା। ଚିକିତ୍ସା ଅଭାବରୁ ରୋଗ ଶଯ୍ୟାରେ ପଡ଼ି କ୍ୟାନ୍ସର ସହ ସଂଗ୍ରାମ କରୁଛନ୍ତି ସସ୍ମିତା। ସରକାରୀ ସହାୟତା କିମ୍ବା କୌଣସି ସହୃଦୟ ବ୍ୟକ୍ତି ଯଦି ସହଯୋଗର ହାତ ବଢ଼ାନ୍ତି ତେବେ ସସ୍ମିତାଙ୍କର ଚିକିତ୍ସା ହୋଇପାରନ୍ତା। ତେବେ ସସ୍ମିତାଙ୍କୁ ସହଯୋଗ କରିବା ପାଇଁ ଚାହୁଁଥିଲେ ଏହି ନମ୍ବରରେ ସହଯୋଗ କରିପାରିବେ। ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।